ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ କୃଷ୍ଣପ୍ରସାଦ ପଞ୍ଚାୟତ ନିଜିଗଡ଼ ତୈଳପୁର ପାନୀୟ ଜଳ ପ୍ରକଳ୍ପ ପରିସରରେ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ, ସରକାର ବସୁଧା ଯୋଜନାରେ 85 ଲକ୍ଷରୁ ଅଧିକ ଅର୍ଥ ବ୍ୟୟ କରି ଏଠି ପ୍ରକଳ୍ପ କରିଛନ୍ତି। ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ପ୍ରୋପାଗଣ୍ଡା ହେଇଛି। କିନ୍ତୁ ଆଜି ଲୋକଙ୍କ ପାଖରେ ପାଣି ପହଞ୍ଚୁଛି କି ନାହିଁ ସେ ଅଲଗା କଥା, ଆଉ କି ପ୍ରକାର ବିଶୁଦ୍ଧ ପାନୀୟ ଜଳ ପହଞ୍ଚୁଛି ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ପରିସର ପାଲଟିଛି ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଚାରିପଟେ ମଦ ବୋତଲ ଠାରୁ ଆରମ୍ଭ କରି ଯେଉଁ ଜାଗାରେ ପାଣି ଯାଉଛି, ସେଇ ଜାଗାରେ ଅତ୍ୟନ୍ତ ଶିଉଳି, ଅପରିଷ୍କାର, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ତେବେ ଏ ପ୍ରକଳ୍ପକୁ ଯିଏ ଚଲାଉଛନ୍ତି, ଏଠି ଜଣେ ଅଛନ୍ତି ଭାଇ, ଦୋକାନ କରିଛନ୍ତି। ସେ କହିବା ଅନୁଯାୟୀ ତାଙ୍କୁ ଠିକାଦାର ଏଠି କହିଛନ୍ତି ପ୍ରତିଦିନ ସକାଳୁ ଘଣ୍ଟାଏ, ଅପରାହ୍ନରେ ଘଣ୍ଟାଏ ପାଣି ଚଲାଇବା ପାଇଁ। ସେ ଚଲାଉଛନ୍ତି। ତାଙ୍କୁ ମାସେ, 4 ମାସ, 6 ମାସରେ ଥରେ କ'ଣ କିଛି ପାରିଶ୍ରମିକ ମିଳୁଛି କି ନାହିଁ, ସେଇଟା ବଡ଼ କଥା ନୁହଁ। ଆମେ କହିବାକୁ ଚାହୁଁଛୁ, ସତେ କ'ଣ ଏ ଜାଗାର, ଏ ପ୍ରକଳ୍ପର କେହି ବାପା ମା ନାହାନ୍ତି? ଗ୍ରାମ୍ୟ ପାନୀୟ ଜଳ ନିଆଳି ବ୍ଲକର ଜେଇ ହୁଅନ୍ତୁ ବା ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, ତାଙ୍କ ପାଦ କ'ଣ ଏଠି ପଡ଼ୁନି? ତାଙ୍କ ଆଖି କ'ଣ ନାହିଁ? ସେ ଦେଖିପାରୁନାହାନ୍ତି ଏ ପରିସର ଯେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି? ତେବେ ଆମେ କହିବାକୁ ଚାହୁଁଛୁ ଯେ ଏଠୁ ବିଶୁଦ୍ଧ ଜଳ ଯାଉଛି ନା ଦୂଷିତ ଜଳ ଲୋକଙ୍କୁ ଦିଆଯାଉଛି? ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ନିଆଳି ବ୍ଲକର ସହକାରୀ ଯନ୍ତ୍ରୀ ଆଉ ଯନ୍ତ୍ରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରନ୍ତୁ ଏବଂ ବିଭାଗଟି ପରିଦର୍ଶନ କରୁ, ପ୍ରକୃତରେ ଏ ପରିବେଶ ସ୍ୱାସ୍ଥ୍ୟକର ନା ଅସ୍ୱାସ୍ଥ୍ୟକର। ଦର୍ଶକ ବନ୍ଧୁ, ଭଲ ପାଣିଟିଏ, ବିଶୁଦ୍ଧ ପାଣି ପିଇବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଏଠି ତଳ ସ୍ତରରେ ଯେଉଁ କର୍ମଚାରୀ ରହିଲେ, ସେମାନଙ୍କର ମନମାନି ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ପାଣି ଆସୁଛି, ଟାଙ୍କିକୁ ଯାଉଛି, ପ୍ରତି ଘରେ ପାଣି ପହଞ୍ଚୁ କି ନାହିଁ ଅଲଗା କଥା। ବିଭିନ୍ନ ସମୟରେ ପାଇପ୍ ଫାଟୁଛି, ମରାମତି ହେଉଛି, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ବଦଳରେ ଏଠି ଦୂଷିତ ଜଳ ଲୋକଙ୍କୁ ଦିଆଯାଉଛି। ଆମେ ଜିନ୍ଦାବାଦ ମାଧ୍ୟମରେ ଏଇ ଦାବି ରଖିବୁ, ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏହାର ତଦନ୍ତ କରନ୍ତୁ, ଏ ପରିସରକୁ ଆସନ୍ତୁ, ଦେଖନ୍ତୁ ଏବଂ ଏହାର ସମାଧାନ କରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ସହାୟକ ହୁଅନ୍ତୁ। ନିଜିଗଡ଼ ତଳିପୁରରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ କୁମାର ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।